ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରତ୍ୟେକ ଦିନ ପରି ଆସନ୍ତୁ ଜାଣିବା ଆଜିର ଦିନ ଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଜୟ ଶ୍ରୀକୃଷ୍ଣ। ଆଜି ଫାଲ୍ଗୁନ ମାସ 12 ଦିନ, ଫେବୃଆରୀ 24 ତାରିଖ, ମଙ୍ଗଳବାର। ଆଜି ଅଷ୍ଟମୀ 52 ଦଣ୍ଡ 49, ରାତ୍ରି 3ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି କୃତିକା ନକ୍ଷତ୍ର 19 ଦଣ୍ଡ 25, ଦିବା 1ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ଇନ୍ଦ୍ର ଯୋଗ, ଆଜି ବୈଧୃତି ଯୋଗ। ଆଜି ଘାତଚନ୍ଦ୍ର କହିଲେ ବିଛା ରାଶିର। ଆଜି ଜନ୍ମ ହେଉଥିବା ଶିଶୁର ବୃଷ ରାଶି, ବୈଶ୍ୟ, ମତାନ୍ତରରେ ଶୂଦ୍ରବର୍ଣ୍ଣ, ରାକ୍ଷସ ଗଣ। ଦିବା 1ଟା 58 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 1ଟା 58 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ବଂଶ ଓ କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଓ ମାସଧନ ଦାନ। ଆଜି ଅଷ୍ଟମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ନଡ଼ିଆ ଭୋଜନ ନିଷେଧ। ଆଜିର ଅଶୁଭ ବେଳା 12 ବେଳା, ଦିବା 7ଟା 46 ମିନିଟ୍ ପରେ 9ଟା 20 ମିନିଟ୍ ମଧ୍ୟରେ। ଆଜିର କାଳବେଳା ଦିବା 1ଟା 32 ମିନିଟ୍ ପରେ 3ଟା 6 ମିନିଟ୍ ମଧ୍ୟରେ। ଆଜିର କାଳରାତ୍ରି 7ଟା 20 ମିନିଟ୍ ପରେ 8ଟା 54 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ଅମୃତ ଯୋଗ, ଦିବା 8ଟା 36 ମିନିଟ୍ ପରେ 11ଟା ମଧ୍ୟରେ ଏବଂ ଦିବା 1ଟା 24 ମିନିଟ୍ ପରେ 3ଟା ମଧ୍ୟରେ, 4ଟା 14 ମିନିଟ୍ ପରେ 5ଟା 44 ମିନିଟ୍ ମଧ୍ୟରେ, ସନ୍ଧ୍ୟାରୁ 6ଟା 31 ମିନିଟ୍ ମଧ୍ୟରେ, ରାତ୍ରି 8ଟା 56 ମିନିଟ୍ ପରେ 11ଟା 1 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ଫେବୃଆରୀ 24 ତାରିଖ ମଙ୍ଗଳବାର, କ'ଣ ଆସୁଛି 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫୋର୍ ଅଫ୍ କପ୍ କାର୍ଡ଼। ବହୁତ ସମସ୍ୟାକୁ ଆପଣ ସାମ୍ନା କରି ଅସ୍ତବ୍ୟସ୍ତ ହେଇକି ରହିଛନ୍ତି। କିଛି ଗୋଟେ ଆଶା ଆପଣଙ୍କ ମନ ଭିତରେ ଆଜି ରହୁଛି। କିଛି ଗୋଟେ ପାଇବା ପାଇଁ ଉଦ୍ୟମ ବା ଉଦ୍ଦେଶ୍ୟ ବା ଲକ୍ଷ୍ୟରେ ଆପଣ ଆଜି ରହିବେ। ତେଣୁ ଆପଣ କୌଣସି ପୁରୁଣା କଥା ବା ପଛ କଥାକୁ ଗୁରୁତ୍ୱ ଭାବରେ ଭାବନ୍ତୁ ନାହିଁ। ବର୍ତ୍ତମାନ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ନୂଆ ରାସ୍ତା ଦେଖାଉଛନ୍ତି। ଆପଣ ସେ ରାସ୍ତାକୁ ଆପଣେଇ ସଦୁପଯୋଗ କରନ୍ତୁ, ମନ ଖରାପ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ନିଶ୍ଚିତ ଦେବେ ଆଉ ଆପଣଙ୍କର ଆଶା ମଧ୍ୟ ପୂରଣ କରିବେ। କିନ୍ତୁ ଧୀରେ ଧୀରେ ପୂରଣ ହେବ। ସହଜରେ ଚାହିଁବେ ହେଇଯିବ ତାହା ନୁହଁ। କିନ୍ତୁ ଆପଣ ଯେଉଁ ଆଶା ରଖିଛନ୍ତି, ଆଜି ନହେଲେ ବି ଆଗକୁ ମଧ୍ୟ ଏ ଆଶା ଆପଣଙ୍କର ସଫଳ ହେବ। ମନେ ରଖନ୍ତୁ ମୋର ପ୍ରିୟ ଯାହାକି ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ କିମ୍ବା ଯଦି ସ୍ୱାମୀ ସ୍ତ୍ରୀ ଭିତରେ, ବାପା ମାଙ୍କ ଭିତରେ କୌଣସି କଥାକୁ ଭୁଲ ବୁଝାମଣା ଦେଖାଦେଉଛି, ସେଥିରେ ଘରେ ଅଶାନ୍ତି ହେବାର ସମ୍ଭାବନା ବହୁତ ରହୁଛି। ତେଣୁ ଆପଣ ଅର୍ଥକୁ ଅନର୍ଥ ଭାବରେ ଗ୍ରହଣ କରିବେ ନାହିଁ। ଫଳରେ ବୁଝାମଣା ଅଭାବ ସୃଷ୍ଟି ହେବ ନାହିଁ ଏବଂ ସୁସ୍ଥ ବାତାବରଣ ଆପଣ ବଞ୍ଚିପାରିବେ ଏବଂ ଉଚିତ ମାର୍ଗରେ ଚାଲନ୍ତୁ। କର୍ମର ଫଳଦାତା ଶନି ଆପଣଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ଯେତେ ନ୍ୟାୟ ପଥକୁ ଆପଣେଇବେ, ସେତେ ଆପଣଙ୍କୁ ନିଶ୍ଚିତ ପରିଶେଷରେ ଲାଭ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଟୁ ଅଫ୍ କପ୍। ଯାହା ବି ପରିସ୍ଥିତି ଅଛି, ଆଦୌ ଖରାପ ପରିସ୍ଥିତି ନାହିଁ। ଆଜି ଆପଣଙ୍କୁ ଅଧିକ ବୁଦ୍ଧି ଖର୍ଚ୍ଚ କରିବେ, ପରିଶ୍ରମ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଚାକିରି କରୁଥିଲେ ପ୍ରମୋସନର ସୁଯୋଗ ମିଳିବ, ସପୋର୍ଟ ବି ଆପଣଙ୍କୁ ମିଳିବ। ପାର୍ଟନର ବିଜନେସ୍ କରୁଥିଲେ ମଧ୍ୟ ଲାଭ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଶୀଘ୍ର ସୁଧାର ଆସିବ। କଳି ଝଗଡ଼ା ଚାଲୁଥିଲେ ମଧ୍ୟ ସମାଧାନ ହେବ। କିନ୍ତୁ ଆଜି ଆପଣ ତରବରିଆ ବା ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ ଅଛି। ପ୍ରତି କ୍ଷେତ୍ରରେ ଭାବି ଚିନ୍ତିକି ଚାଲନ୍ତୁ। କିନ୍ତୁ ମନେ ରଖନ୍ତୁ, ପେଟ ଭିତରେ ବହୁତ କଥାକୁ ଚାପିକି ରଖିଲେ, ମନେ ରଖନ୍ତୁ, ଆପଣ ଯଦି ନିଜର ଦୁଃଖ, ହତାଶ ତଥା ଘରର କିଛି କଥାକୁ ନିଜ ଭିତରେ ଚାପିକି ରଖିଥାନ୍ତି, ତେବେ ଭିତରେ ଭିତରେ ଆପଣଙ୍କର ସର୍ବଦା କ୍ରୋଧିତ ଆଉ ଚିଡ଼ିଚିଡ଼ା ଭାବ ଆସିଯିବ। ଫଳରେ ଆପଣଙ୍କ ରକ୍ତଚାପ ବୃଦ୍ଧି ହୋଇ ଦିନେ ହୁଏତ ଆପଣଙ୍କର ବ୍ରେନ୍ ହାମରେଜ୍ ହେବାର ଯୋଗ ଦେଖାଦେବ। ତେଣୁ ମନ ଭିତରେ କୌଣସି କଥାକୁ ଚାପି ନ ରଖି ନିଜର ବନ୍ଧୁ କିମ୍ବା ସାଙ୍ଗ, ଅନ୍ତରଙ୍ଗ ଲୋକଙ୍କୁ ମନ କଥା କହି ସଫା କରିବା ଆବଶ୍ୟକ ଅଛି ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଦ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଆସିଛି। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ, କିନ୍ତୁ କୌଣସି କାରଣରୁ ଚିନ୍ତାଗ୍ରସ୍ତ ମଧ୍ୟ ଆପଣ ରହିବେ। ଆପଣଙ୍କ ଭିତରେ ଗୋଟେ କଥା, ଲୋକଙ୍କୁ ଦେଖେଇବେ ଗୋଟେ କଥା, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। କାହିଁକିନା ଭଗବାନଙ୍କୁ ଆପଣ ପାଣି କଲା ପରି ଡାକୁଛନ୍ତି। ପଥରକୁ ଯେମିତି ପାଣି କରାଯାଏ, ସେଇଭଳି ଅବଶ୍ୟ ଆପଣଙ୍କର ମନ ବର୍ତ୍ତମାନ ଡାକୁଛି। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କୁ କୌଣସି ଡିସିସନ୍ ନେବାର ତକଲିଫ ହେଉଛି। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଯାହା ଆପଣଙ୍କ ମନ କହୁଛି, ଆଜି ସେଇଆ କରନ୍ତୁ। କାହିଁକିନା ଆଜି ଆପଣଙ୍କର ପଥ, ଯେକୌଣସି ଭଲ କାମ କରନ୍ତୁ ବା ଯେକୌଣସି କାର୍ଯ୍ୟ କରିବେ, ପଥରୋଧ ହୋଇପାରେ, ମାନେ ସେ କାମ ବ୍ରେକଅପ୍ ହୋଇପାରେ। ତେଣୁକରି ଆଜି ଦେଖି ଚାହିଁକି କର୍ମପଥରେ ଆଗାନ୍ତୁ, ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନ ରହୁଛି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନ ରହୁଛି, ତେବେ ଆପଣ ମନ ଭିତରେ ସର୍ବଦା ଭୟ, ଦୁଃଖ ଇତ୍ୟାଦି ନାନା ଚିନ୍ତା ଘାରିବ ଏବଂ ମନ ରୋଗ ଯନ୍ତ୍ରଣାରେ ଛଟପଟ ହେବ। ଚିଡ଼ିଚିଡ଼ା ହୋଇ ସମସ୍ତଙ୍କ ଉପରେ ଟିକେ ଟିକେ କଥାରେ କ୍ରୋଧିତ ଆପଣ ହେଇଯିବେ। ସେଥିପାଇଁ ଆପଣଙ୍କର ପ୍ରଧାନ କର୍ମ ହେଲା, ଦିନକୁ ଘଣ୍ଟାଏ ନିଜ ସ୍ୱାସ୍ଥ୍ୟ ପ୍ରତି ସମୟ ଦିଅନ୍ତୁ। କାରଣ ଆପଣ ଯେଉଁ କାମ ଗୁଡ଼ିକ କରୁଛନ୍ତି କେବଳ ଅନ୍ୟ ପାଇଁ, ସ୍ତ୍ରୀ, ପିଲା, ମାତା ପିତା ପାଇଁ, ନିଜର ଶରୀର ପାଇଁ ଆପଣ ସମୟ ଦେଉନାହାନ୍ତି। ଫଳରେ ଆପଣଙ୍କୁ ନାନା ପ୍ରକାର ରୋଗର ଶିକାର ହେବାକୁ ପଡ଼ୁଛି। ତେଣୁ ଆପଣ ଅତ୍ୟନ୍ତ ଏକ ଘଣ୍ଟା ସମୟ ନିଜ ସ୍ୱାସ୍ଥ୍ୟ ପାଇଁ ବ୍ୟୟ କରନ୍ତୁ। ସେଥିପାଇଁ ଆପଣ ବ୍ୟାୟାମ, ଯୋଗ, ପ୍ରାଣାୟାମ, କୌଣସି ଥେରାପି, ଉତ୍ତମ ପୁସ୍ତକ, ସତ୍ସଙ୍ଗ ଦ୍ୱାରା ଯାହା ଆପଣ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ। କେବଳ ଭଲ ଖାଦ୍ୟ, ଉତ୍ତମ ମାନେ ସଙ୍ଗୀତ ଆପଣଙ୍କ ଦେହ ମନ ସୁସ୍ଥ ରହିପାରିବ ନାହିଁ। ତେଣୁ ଦୟାକରି ମୁଁ ଯାହା କହିଲି, ସେ ବିଷୟକୁ ପ୍ରତି ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କର ସ୍ଥିତି ବର୍ତ୍ତମାନ ଏହିପରି ଅବସ୍ଥାରେ ଗତି କରୁଛି। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣଙ୍କ ଉପରେ ଶନିଙ୍କର କାର୍ଡ଼ ଆସିଛି। ଏଇଟ୍ ଅଫ୍ ପେଣ୍ଟାକ୍ଲସ୍, ପଜିଟିଭ୍ କାର୍ଡ଼। ଯାହା ବି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ନିଶ୍ଚିତ ସଫଳ ପାଇବେ। ଏ କାର୍ଡ଼ର ଅର୍ଥ, ଯେତେ କ୍ୟାରିୟର କ୍ଷେତ୍ରରେ ହଉ ବା ଲକ୍ଷ୍ୟସ୍ଥଳରେ ହଉ, ଆପଣ ପହଞ୍ଚି ପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଥିଲା, ଦୂରୀଭୂତ ହେବ। ଏ କାର୍ଡ଼ ସୂଚନା ଦେଉଛି ଯେ କି ଆଗକୁ ନିଶ୍ଚିତ କିଛି ଭଲ ସଫଳତା ପାଇବେ। ଆପଣ ଯେଉଁ ଲକ୍ଷ୍ୟରେ ଅଛନ୍ତି, ସେଥିରେ କିଛି ଦ୍ରବ୍ୟ ଲାଭ ହୋଇପାରେ, କିଛି ଅର୍ଥ ଲାଭ ଆଜି ଆପଣଙ୍କୁ ହେଇପାରେ। ଦିନ ଆପଣଙ୍କର ନିଶ୍ଚିତ ଭଲ ଅଛି। ତେବେ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ। ବିନା କାରଣରେ କିଏ ତୁମକୁ କେହି ଦୋଷୀ କଲେ, ବିନା କାରଣରେ ଯଦି ଆପଣଙ୍କୁ କିଏ ଦୋଷୀ କରୁଛନ୍ତି, ତେବେ ଆପଣ ସର୍ବଦା ଚିଡ଼ିଚିଡ଼ା ପ୍ରବୃତ୍ତିର ହୋଇଯିବେ। ଟିକେ ଟିକେ କଥାରେ ଆପଣ କ୍ରୋଧିତ ହୋଇଯିବେ। ଫଳରେ ସଂସାର ଅଶାନ୍ତି ଦେଖାଦେବ। ତେଣୁ ଆପଣ ଯାହା ବି କରନ୍ତୁ ନା କାହିଁକି, ନିଜକୁ କଣ୍ଟ୍ରୋଲ କରିବାକୁ ଟିକେ ଚେଷ୍ଟା କରନ୍ତୁ, ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, କୁଇନ୍ ଅଫ୍ ସ୍ୱୋର୍ଡସ୍। ଆପଣଙ୍କ ଲାଇଫରେ କେହି ବ୍ୟକ୍ତି ଆସିପାରନ୍ତି, ଆପଣଙ୍କୁ ସହାୟତା ବା ସାହାଯ୍ୟ କରିବାର ହସ୍ତ ବଢ଼େଇ ପାରନ୍ତି, ଆପଣଙ୍କୁ ସାହାଯ୍ୟ କରିବେ। ଅସୁବିଧା ସମସ୍ୟାକୁ ବହୁତ ଆପଣ ଦେଖିଛନ୍ତି, ସାମ୍ନା କରିଛନ୍ତି, ଷ୍ଟ୍ରଙ୍ଗ ବି ଅଛନ୍ତି। ରିଲେସନରେ କେହି ଆପଣଙ୍କୁ ବନ୍ଧୁ, ମା କିମ୍ବା ପୁରୁଣା ମିତ୍ର କାର୍ଯ୍ୟ ସାହାଯ୍ୟ କରିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ, ଗାଇଡାନ୍ସ ମିଳିବ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ, ସହାନୁଭୂତି ମିଳିବ। ଆଜି ବହୁତ କାର୍ଯ୍ୟ ବ୍ୟସ୍ତ ରହିବେ। କାର୍ଯ୍ୟରେ ଆପଣଙ୍କୁ ଟାଇମ୍ ମିଳିବନି, ଯାହାକି ଆପଣ ବହୁତ ଅସ୍ତବ୍ୟସ୍ତ ଭାବରେ ସମୟ ଅତିବାହିତ କରିବେ, ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ। ସିଂହ ରାଶିର ବ୍ୟକ୍ତିମାନେ, ମନେ ରଖନ୍ତୁ, ନିଜର ଭୁଲ ନିଜେ ଜାଣି ନପାରିଲେ, ଯଦି ଆପଣ ନିଜର ଭୁଲକୁ ନିଜେ ଜାଣିପାରୁନାହାନ୍ତି, ମନେ ରଖନ୍ତୁ, ତାହେଲେ ମଧ୍ୟ ଘରେ ଅଶାନ୍ତି ହେବାର ସମ୍ଭାବନା ଥାଏ। ତେଣୁ ମନେ ରଖନ୍ତୁ, ପରର ଭୁଲକୁ ଦେଖିବା ଆଗରୁ ନିଜ ଭୁଲକୁ ନିଜେ ଆଗେ ଦେଖି ତାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖାଉଛନ୍ତି, ତେବେ ଆପଣଙ୍କ ଆଡ଼କୁ ମଧ୍ୟ ଚାରି ଆଙ୍ଗୁଠି ରହୁଛି। ସେ ବିଷୟରେ ଟିକେ ଗୁରୁତ୍ୱ ଭାବରେ ଗଭୀର ଚିନ୍ତାକୁ ନିଅନ୍ତୁ, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କୁ ଆଜି ଦୂରଯାତ୍ରା କିମ୍ବା ପାଖଯାତ୍ରା, କୌଣସି ସ୍ଥାନକୁ ଯିବାର ଯୋଗ କହୁଛି କିମ୍ବା କୌଣସି ଜାଗାରୁ କିଛି ସଫଳତା ଉଦ୍ଦେଶ୍ୟରେ ଆପଣ ରହୁଛନ୍ତି। ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ବହୁତ ଅଫର, ବହୁତ କାମ ଆପଣଙ୍କ ହାତକୁ ଆସିପାରେ। ଆପଣ ହୁଏତ ବହୁତ ଅପରଚ୍ୟୁନିଟିକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଆପଣ ବର୍ତ୍ତମାନ ଦୂର ଦୂରାନ୍ତର କିଛି କାମ କରିବାର ଭାବିପାରନ୍ତି। ତେବେ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ସେଟେଲ୍ ହେଇକି, ଯେ ପର୍ଯ୍ୟନ୍ତ ସେଟେଲ୍ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ କାର୍ଯ୍ୟକୁ ହାତ ଛଡ଼ା କରନ୍ତୁ ନାହିଁ, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନେ ଏତିକି ମନେ ରଖନ୍ତୁ, ଆଜି ବନ୍ଧୁ ଘରକୁ ଯାଇପାରନ୍ତି କିମ୍ବା ଦୂର ସ୍ଥାନ କୋଉଠିକି ଗତି କରିପାରନ୍ତି କିମ୍ବା ପାଖ ଆଖକୁ ଯିବାର ଯାତ୍ରା। ଯେହେତୁ ଆଜି ଆପଣଙ୍କର ଭ୍ରମଣ ଯୋଗ ଅଛି, ବୁଲାବୁଲି କୁଆଡ଼େ କରିବେ ନିଶ୍ଚିତ ଭାବରେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଯଦି କିଛି ଅଘଟଣ ଘଟିଯାଉଛି, ଯଦି ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟ ଅଘଟଣ କଥା ଶୁଣନ୍ତି, ତେବେ ଘରେ ଶୋକର ତଥା ଅଶାନ୍ତିର ଛାୟା ଖେଳିଯାଏ। ତେବେ ବିବାଦରେ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ। ଅଘଟଣ ଘଟିବାର କାରଣ କାହିଁକି ଏବଂ କିଭଳି ହେଲା, ସେ କଥାକୁ ବିଚାର କରନ୍ତୁ। ଫଳରେ ଅଘଟଣ ଜନିତ ଅଶାନ୍ତି ଦୂର ହେବ। ଏବଂ ମନେ ରଖିବେ, ଅଘଟଣ ହେଉଛି କେବଳ ଅଘଟଣ। ଏହା କାହାର ଜାଣନ୍ତରେ ହୁଏ ନାହିଁ, ଏହା ସବୁବେଳେ ଅଜ୍ଞାତରେ ହୋଇଥାଏ। ତେଣୁ କାହାର ଦୋଷ ବା ନିର୍ଦ୍ଦୋଷ ବିଚାର କରିବା ମୂର୍ଖାମି ହୋଇଥାଏ ସେତେବେଳେ, କାରଣ ତାକୁ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ଭିତରେ କିଛି ଗୋଟେ ମନର ଦ୍ୱନ୍ଦ୍ୱ ଆଜି ଦେଖାଦେଇପାରେ। ରେସ୍ପନ୍ସିବିଲିଟି ବହୁତ ଅଛି, ବହୁତ କିଛି କରିବାକୁ ଆପଣ ଚାହୁଁଛନ୍ତି। ସବୁ ସମସ୍ୟାକୁ ବାଲାନ୍ସ କରିବାକୁ ଉଦ୍ୟମ ଆପଣ ଜାରି ରଖୁଛନ୍ତି। ଆପଣଙ୍କ ଲାଇଫରେ ବହୁତ ଉତ୍ଥାନ ପତନ ଘଟି ଘଟି ଆସିଛି, ଯାହାଦ୍ୱାରା ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ପାୱାର ଅଛି, ଚାହିଁଲେ ଆଗକୁ ବଢ଼ିବେ। କିନ୍ତୁ ବର୍ତ୍ତମାନ ଆପଣ ଦ୍ୱନ୍ଦ୍ୱ ଭିତରେ ଆଜି ରହିବେ। ଗୋଟିଏ ଗୋଟିଏ ସମୟରେ ଅନେକ ଅନେକ ସମସ୍ୟା ଆସିକି ପହଞ୍ଚିପାରେ ବା କଥା ଆସିକି ମୁଣ୍ଡରେ ଢୁକିପାରେ, ଯାହା ପ୍ରଭାବରେ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିପାରେ। ଶରୀର ଅସୁସ୍ଥତା ଆଜି ଦେଖାଦେଇପାରେ। ସାମାନ୍ୟ କିଛି କ୍ଲେଶ ଅନୁଭବ ଆପଣ କରିପାରନ୍ତି, ମୋର ପ୍ରିୟ ଯାହାକି ତୁଳା ରାଶିର ଭାଇ ଭଉଣୀମାନେ। ତୁଳା ରାଶିର ଭାଇ ଭଉଣୀମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି ଯେ କି ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ, ଆପଣ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ ମଧ୍ୟ ଆପଣ ଦୁଶ୍ଚିନ୍ତା ବଢ଼ିବ ଏବଂ ଦୁଶ୍ଚିନ୍ତା ବଢ଼ିଲେ ଆପଣଙ୍କର ନାନା ପ୍ରକାର ମାନସିକ ରୋଗ ବଢ଼ିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଗୋଟିଏ ଜାଗାରେ ଚୁପଚାପ ନ ବସି ଗୋଟିଏ ଚିଲଡ୍ରେନ୍ସ ପାର୍କ, ନଦୀ, ବନ୍ଧ ଇତ୍ୟାଦି ସ୍ଥାନରେ ବସି ମନକୁ ହାଲୁକା କରନ୍ତୁ ଏବଂ ଅଯଥା ଚିନ୍ତା କେବେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ ବର୍ଷ ଭଲ ରହୁଛି। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି କୁଇନ୍ ଅଫ୍ ପେଣ୍ଟାକ୍ଲସ୍, ରାହୁଙ୍କର କାର୍ଡ, ପଜିଟିଭ କାର୍ଡ। ଆପଣ କିଛି ପରିସ୍ଥିତିକୁ ଭାବିଚିନ୍ତି ଆଜି କରନ୍ତୁ, ଅବଶ୍ୟ ସଫଳତା ପାଇବେ। ଆଉ ବହୁତ ଭଲ ଦିନ ଆଜି ଆପଣଙ୍କର ଅଛି। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆଜି ଆପଣ ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ସବୁ ଠିକ୍ ଠାକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ଦେଖାଯାଉଛି। ଲଭ୍ ରିଲେସନ୍ ବଢ଼ିଆ ଦେଖାଯାଉଛି। ବ୍ୟବସାୟୀମାନେ ଉତ୍ତମ ଲାଭ କରିପାରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟା ପ୍ରତି ମନୋନିବେଶ କରିବେ। କିନ୍ତୁ ମନେ ରଖନ୍ତୁ, ଆଜି ଆପଣଙ୍କର ଘାତ ଚନ୍ଦ୍ର ଅଛି। ପ୍ରତି କ୍ଷେତ୍ରରେ ତରବରିଆ ନ ହୋଇ, ମାନେ କିଛି ଏକ୍ସାଇଟମେଣ୍ଟ ନ ହୋଇକି ଆପଣ କାର୍ଯ୍ୟ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ, ଯଦି ଆପଣ ଓ ଆପଣଙ୍କ ସ୍ତ୍ରୀ ମଧ୍ୟରେ କିଛି ଗୋଟେ କାରଣ ପାଇଁ ମତପାର୍ଥକ୍ୟ ଦେଖାଦେଉଛି, ତେବେ ତାହାର ତୁରନ୍ତ ସମାଧାନ କରନ୍ତୁ। ମନେ ରଖନ୍ତୁ, ଅଶାନ୍ତି ହେଉଛି ଗୋଟିଏ ନିଆଁ ସଦୃଶ। ଯଦି ନିଆଁକୁ ପ୍ରାରମ୍ଭିକ ଅବସ୍ଥାରୁ ଲିଭେଉଛନ୍ତି, ତେବେ ତାହା ହୁଏତ ବଡ଼ ଆକାର ଅଗ୍ନି ଘଟାଇବା ନାନା ବିଘ୍ନ ସୃଷ୍ଟି କରିବ ନ ଘଟଉଛନ୍ତି ଯଦି। ତେଣୁ ଆପଣ ଦୁହେଁ ଯଦି ସୁଖରେ ନ ରହିବେ, ତେବେ ପିଲାମାନେ ମଧ୍ୟ ସୁଖରେ ରହିପାରିବେ ନାହିଁ। ତେଣୁ ସମସ୍ତ କିଛି ଉତ୍ସର୍ଗ କରିଦେବେ ନିଜର ଛୋଟ ଛୋଟ ପିଲାମାନଙ୍କ ମୁହଁକୁ। ସବୁ ଦୁଃଖକୁ ଭୁଲି ଆପଣ ସଂସାରକୁ ସଜାଡ଼ିବା ଉଦ୍ଦେଶ୍ୟରେ ଆପଣମାନେ ରହିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କର ସ୍ୱଭାବ ଆଜି ଶାନ୍ତ ରହିବ। କ୍ୟାରିୟର ରିଲେଟେଡ୍ କିଛି ଭାବନା ମନକୁ ଆସିବ। ପଜିଟିଭ୍ କାର୍ଡ ଅଛି। ଆପଣ କାର୍ଯ୍ୟକୁ ଏକାଗ୍ରତା, ନିଷ୍ଠାର ସହିତ କରି ଆଜି ସଫଳତା ହାସଲ କରିବେ। ଅର୍ଥ, କ୍ୟାରିୟର ବାବଦରେ ବହୁତ ଭଲ ଫଳ ଆପଣଙ୍କୁ ଅବଶ୍ୟ ମିଳିବ। ଆଜି ଏମିତି କିଛି କର୍ମ କରିବେ, ଦୁଃସାହସିକ କାର୍ଯ୍ୟ କରିବେ, ସାହସର ସହିତ ମଧ୍ୟ ବିଜୟ ହୋଇପାରିବେ, ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଲେ, ଯଦି ଶତଚେଷ୍ଟା ସତ୍ତ୍ୱେ ଆପଣଙ୍କ ପିଲାମାନେ ଆପଣଙ୍କୁ ମାନୁନାହାନ୍ତି କିମ୍ବା ଆପଣଙ୍କୁ ଅବାଧ୍ୟ ହେଉଛନ୍ତି, ତେବେ ସେମାନଙ୍କ ପାଖକୁ ଡାକି ବିଭିନ୍ନ ମହାପୁରୁଷଙ୍କର କଥା କହି, ଅନ୍ୟର ଉଦାହରଣ ଦେଇ ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ପୁଅ ବଡ଼ ହେଇଗଲାଣି, ତେବେ ସାଙ୍ଗ ଭଳିଆ ତା ସହିତ ବ୍ୟବହାର କରନ୍ତୁ। ତାର କ'ଣ ସୁବିଧା ଅସୁବିଧା ବୁଝି ସେଇ ହିସାବରେ କାର୍ଯ୍ୟ କରନ୍ତୁ। ଦେଖିବେ, ଦିନେ ନା ଦିନେ ସେମାନେ ଆପଣଙ୍କର ବୋଲ ମାନିବେ। ଘର ଭିତରେ ଶାନ୍ତି ବାତାବରଣ ଅବଶ୍ୟ ସୃଷ୍ଟି ହେବ। ଆପଣ ଏ ନିୟମକୁ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଫାଇଭ୍ ଅଫ୍ ସ୍ୱୋର୍ଡସ୍। ଆପଣଙ୍କ ଭିତରେ ସତ୍ୟତାର ଆଜି ଅଭାବ ଦେଖାଯାଉଛି କି ପଡ଼ିଶା, ବନ୍ଧୁ, ମିତ୍ର କିଛି ଯୋଗାଯୋଗର ଅଭାବ ଦେଖାଯାଉଛି। ଏ ନେଗେଟିଭ୍ କାର୍ଡ ଅଛି। ରିଲେସନସିପ୍ରେ ଆଜି ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ କୌଣସି କଥାକୁ ନେଇକି। ଜୀବନସାଥୀ ସହିତ ଦ୍ୱନ୍ଦ୍ୱ ବଢ଼ିପାରେ କିମ୍ବା ପରିବାରରେ କାହା ସହିତ କଳି ଝଗଡ଼ା ହେଇପାରେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ଫେଲୁଅର ହେଇପାରନ୍ତି। ଆପଣଙ୍କ ମଧ୍ୟରେ ଯୋଗାଯୋଗର କୌଣସି କଥାକୁ ନେଇକି ଅଭାବ ଦେଖାଯାଉଛି। ଚିଟିଂ ହେଇପାରେ, ଆପଣଙ୍କ ସହ ଆର୍ଗୁମେଣ୍ଟ ହେଇପାରେ। ମନି, କ୍ୟାରିୟର କ୍ଷେତ୍ର ଟେନସନ୍ ଆଜି ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ କାହା ସହ ଯୁକ୍ତିତର୍କ ହେଇପାରେ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଲସ୍ ହେବାର ଚାନ୍ସ ଅଛି। ଆଉ ଯଦି ଆପଣ ନିଶାଦ୍ରବ୍ୟ ସେବନ କରୁଥିଲେ, ଆଜି ତାକୁ ବର୍ଜନ କରନ୍ତୁ। କାରଣ ଆପଣଙ୍କର ଆଜି ମନ ଭିତରେ କିଛି ଏମିତି ଏକ କଥାକୁ ନେଇକି ଚିନ୍ତାଗ୍ରସ୍ତ ରହିବେ, ମନ ଭାରାକ୍ରାନ୍ତ ଆପଣମାନଙ୍କର ରହିବ। ତେବେ ମନେ ରଖନ୍ତୁ, ମୋର ପ୍ରିୟ ଯାହାକି ମକର ରାଶିର ବ୍ୟକ୍ତିମାନେ, ଭାଇମାନଙ୍କ ସହିତ ଯଦି ଶତ୍ରୁତା ଆପଣଙ୍କର ହେଉଛି, ଆପଣ ସବୁବେଳେ ମନେ ରଖିବେ, ଭଲ ଜିନିଷ ଯଦି ଖରାପ ହେଇଗଲା, ତେବେ ସବୁଠାରୁ ବଡ଼ ଖତରନାକ ହୋଇଯାଏ। ଯେଭଳି ଭଲ ଜିନିଷ ମଧ୍ୟରେ କ୍ଷୀର। କ୍ଷୀର ଯଦି ସଡ଼ିଗଲା, ତେବେ ତାର ଦୁର୍ଗନ୍ଧ ସବୁଆଡ଼େ ଖେଳି ହୋଇଯାଏ। ମାଂସ ଯଦି ସଡ଼ିଗଲା ତ ତେବେ ତା କଥା ସରିଗଲା। ଅଣ୍ଡା ଯଦି ସଡ଼ିଗଲା, ତେବେ ଏରିଆ ଦୁର୍ଗନ୍ଧମୟ ସୃଷ୍ଟି ହୋଇଥାଏ। ଏହାର ତାତ୍ପର୍ଯ୍ୟ, ଯଦି ଆପଣ ନିଜ ଭାଇ ଯଦି ଆପଣଙ୍କ ଶତ୍ରୁ ହୋଇଯାଏ, ତେବେ ତାଠୁ ବଡ଼ ଶତ୍ରୁ ପୃଥିବୀରେ ଆଉ କେହି ନାହାନ୍ତି। ତେଣୁ ଯେତେଟା ପାରୁଛନ୍ତି, ଭାଇମାନଙ୍କ ସହିତ ମନ ମିଶାଇ ଚଳିବାକୁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ହୁଇଲ୍ ଅଫ୍ ଫର୍ଚୁନ୍। ଏ କାର୍ଡ଼ ଆସିବାର ମାନେ ଆପଣଙ୍କ ଭିତରେ କିଛି ଗୋଟେ କ'ଣ କର୍ମ କରୁଛନ୍ତି ବା ଉଦ୍ଦେଶ୍ୟରେ ଅଛନ୍ତି, ଯାହାକି ଆପଣ ଯାହା ବି କର୍ମ କରନ୍ତୁ ନା କାହିଁକି, ଆପଣଙ୍କ କର୍ମକୁ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଦୂତମାନେ ଉଲ୍ଲେଖ କରୁଛନ୍ତି। ବିଚାର କରାଯିବ, ସେଇ ବିଚାର ଅନୁସାରେ ଆପଣଙ୍କର କର୍ମର ଫଳ ଆପଣଙ୍କୁ ପ୍ରଦାନ କରାଯିବ। ଆପଣଙ୍କର ଭାଗ୍ୟ ସାଥିରେ ରହିବ। ଆପଣଙ୍କ ଇଚ୍ଛା କିନ୍ତୁ ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ, ବହୁତ ପରିବର୍ତ୍ତନ ହେଇପାରେ। କ୍ୟାରିୟର କ୍ଷେତ୍ରରେ ଲକ୍ ଆପଣଙ୍କର ସାଥ ଦେବ। କିନ୍ତୁ ଆଜି ଆପଣ ନିଜକୁ ଟିକେ କେୟାରଫୁଲ୍ ଭାବରେ ରଖନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳି ହେଇପାରେ କିମ୍ବା କୌଣସି କଥାକୁ ନେଇକି ମାନ ଅପମାନ ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। କୁମ୍ଭ ରାଶିର ବ୍ୟକ୍ତିମାନେ, ମନେ ରଖନ୍ତୁ, ମନରେ ସନ୍ତୋଷ ଭାବ ନ ରହିଲେ, ମନରେ ସଦାସର୍ବଦା ସନ୍ତୋଷ ଭାବ ରଖି ସମସ୍ତଙ୍କ ସହିତ ଖୁସି ଖେଳି ଜୀବନ ଅତିବାହିତ କରନ୍ତୁ। ମନ ଯଦି ଆପଣଙ୍କର ଅସନ୍ତୋଷ ରହିବ, ତେବେ ସବୁକିଛି ଆପଣଙ୍କୁ ତିକ୍ତ ଲାଗିବ। ମନରେ ସନ୍ତୋଷ ପାଇଁ ସତ୍ସଙ୍ଗ କରନ୍ତୁ, ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ, ମର୍ଣ୍ଣିଂ ୱାକିଂ ଯାଆନ୍ତୁ କିମ୍ବା କାହା ପାଖରେ ଥିବା ବା ପାଖରେ ଥିବା କୌଣସି ପାର୍କ ଯାଇ ମନକୁ ସନ୍ତୋଷ ରଖିବାକୁ ଚେଷ୍ଟା କରନ୍ତୁ। ଫଳରେ ଆପଣ ସୁଖୀ ଜୀବନ ଯାପନ କରିପାରିବେ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ପେଜ ପେଣ୍ଟାକ୍ଲସ୍, ଚନ୍ଦ୍ରମାଙ୍କର କାର୍ଡ, ପଜିଟିଭ କାର୍ଡ ଅଛି। ଆପଣଙ୍କ କିଛି ଶୁଭ ଖବର ମିଳିପାରେ, ସଫଳତା ମିଳିବାର ଯୋଗ ଅଛି। କ୍ୟାରିୟରରେ ବହୁତ ଭଲ ଦିନ ଆଜି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ରହିବ। ରିଲେସନସିପ୍ ବହୁତ ଭଲ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କିଏ ଅତିଥି ଆସିବାର ଯୋଗ ଦେଖାଦେଉଛି। ତେବେ ଆଜି ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ଆପଣଙ୍କୁ କାର୍ଯ୍ୟରେ ସିଦ୍ଧି ମିଳିବ। ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ, ମୋର ପ୍ରିୟ ଯାହାକି ମାନେ ମୀନ ରାଶିର ବ୍ୟକ୍ତିମାନେ। ମୀନ ରାଶିର ବ୍ୟକ୍ତିମାନେ ନିଜର ସ୍ୱାଧୀନତା ହରାଇ ବସିଲେ, ଯଦି ଆପଣ ନିଜର ସ୍ୱାଧୀନତା ହରାଇ ବସିବେ, ତେବେ ତ ସବୁ ସରିଗଲା। ଆପଣ ନିଜକୁ ନିଜେ ବିକ୍ରି ହେଇଯିବେ। ତେଣୁ ଯେତେଟା ଚେଷ୍ଟା କରନ୍ତୁ ନିଜର ସ୍ୱାଧୀନତାକୁ ନ ହରାଇବା ପାଇଁ, ତେବେ ଆପଣ ଉପକୃତ ନିଶ୍ଚିତ ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଶରୀର ବହୁତ ଖରାପ ଅଛି ଯେ କି ମୁଁ ଆପଣମାନଙ୍କ ପାଖରେ ରାଶି ସମ୍ପୂର୍ଣ୍ଣ କିଛି ଅଧିକ ସମୟ କହିବାର ଧୈର୍ଯ୍ୟ ନାହିଁ। ତେଣୁ ଆପଣମାନଙ୍କ ପାଖରେ ସଂକ୍ଷେପରେ ବାତାବରଣ ଦେଇ ଆପଣମାନଙ୍କଠାରୁ ବିଦାୟ ନେଉଛି। ନମ୍ବର ଦିଆଯାଇଛି, ପ୍ରତ୍ୟେକ ସମୟରେ ଆପଣ ଯୋଗାଯୋଗ କରିପାରିବେ। ଯାହାର ଯାହା ସମସ୍ୟା ଅଛି ବୁଝିପାରିବେ। ରହୁଛି, ନମସ୍କାର।